ପିଲାମାନେ, ଓମ୍ ସାର୍ଙ୍କ ଏଇ ଭିଡ଼ିଓ ଲେସନ୍କୁ ସମସ୍ତଙ୍କୁ ସ୍ୱାଗତ। ଏଇ ଭିଡ଼ିଓଟି ମାଧ୍ୟମରେ ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ପାଠ ପୋଷଣ ବିଷୟରେ ପଢ଼ିବା। ଭିଡ଼ିଓଟିକୁ ମନ ଧ୍ୟାନ ଦେଇ ଶୁଣିବ, ମନ ଧ୍ୟାନ ଦେଇ ଶୁଣିବ ଏବଂ ତା ଭିତରେ ଯେଉଁ ଚିତ୍ର ଗୁଡ଼ିକ ଦିଆହେଇଛି ତାକୁ ମଧ୍ୟ ଟିକେ ମନ ଧ୍ୟାନ ଦେଇ ଦେଖିବ। ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ସରିଗଲେ ଭିଡ଼ିଓର ଶେଷରେ ବା ପାଠର ଶେଷରେ ତୁମକୁ ଆଜି ଆମେ କ'ଣ ଶିଖିଲେ ବୋଲି ଗୋଟିଏ କନସେପ୍ଟ ମ୍ୟାପିଂ କରି ଦିଆଯାଇଛି। ସେଇ କନସେପ୍ଟ ମ୍ୟାପ୍ଟିକୁ ଲକ୍ଷ୍ୟ କଲା ପରେ ତୁମକୁ 5 7ଟି ପ୍ରଶ୍ନ ପଚରାଯାଇଛି। ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ସବୁ ସେଇଠି କରିବ। ତୁମର କେତୋଟି ଠିକ୍ ହେଲା, କେତୋଟି ଭୁଲ ହେଲା, ତୁମେ ଟିକେ ଆତ୍ମସମୀକ୍ଷା କରିବ। ଏବଂ ଯଦି ତୁମକୁ କିଛି ଜିନିଷ ବୁଝା ପଡ଼ିଲା ନାହିଁ, ତାହେଲେ ଏଇ ଭିଡ଼ିଓଟିକୁ ବାରମ୍ବାର ରିପିଟ୍ କରି ଦେଖିବ। ତାପରେ ମଧ୍ୟ ଯଦି କିଛି ତୁମର ଅବୁଝା ରହିଗଲା, ତାହେଲେ ତୁମେ ତଳେ ଡିସ୍କସନ୍ ବକ୍ସରେ ତୁମର ପ୍ରଶ୍ନଟି ସେଇଟା ଲେଖିବ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ତୁମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ। ତାହେଲେ ଆସ, ଆମେ ବର୍ତ୍ତମାନ ଆରମ୍ଭ କରିବା ଆଜିର ଆଲୋଚ୍ୟ ବିଷୟ ପୋଷଣ। ପିଲାମାନେ, ପ୍ରାଣୀ ହେଉ କିମ୍ବା ଉଦ୍ଭିଦ ହେଉ, ପ୍ରତ୍ୟେକ ଜୀବ ବଞ୍ଚି ରହିବା ପାଇଁ ଶକ୍ତି ଆବଶ୍ୟକ। ତେବେ ଏହି ଶକ୍ତି ଆମେ କେଉଁଠାରୁ ପାଇଥାଉ? ନିଶ୍ଚୟ ରୂପରେ ଆମେ ଏହା ଖାଦ୍ୟରୁ ପାଇଥାଉ। ଏହି ଖାଦ୍ୟ ଆମେ କେଉଁଠୁ ପାଇଥାଉ? ଏ ଖାଦ୍ୟ ପାଇଁ ଜୀବଜଗତ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ବାହାରୁ ଖାଦ୍ୟ ଯୋଗାଡ଼ କରିବା ଏବଂ ସେ ଖାଦ୍ୟ ମାଧ୍ୟମରେ ନିଜ ଶରୀର ଭିତରେ ଶକ୍ତି ସୃଷ୍ଟି କରିବାକୁ ହିଁ କୁହାଯାଏ ପୋଷଣ। ଅତଏବ ଆମ ଶରୀର ମଧ୍ୟରେ ଆମେ ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଆମେ ଶକ୍ତି ଉତ୍ପାଦନ କରିଥାଉ। ତେବେ କେବଳ ଶକ୍ତି ଉତ୍ପାଦନ କରିଦେଲେ ଗୋଟିଏ ଜୀବ ଯେ ବଞ୍ଚିଯିବ ଏକଥା ନୁହଁ, ତା ସଙ୍ଗେ ସଙ୍ଗେ ଆମ ଶରୀରର ଗଠନ ତଥା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ମରାମତି ପାଇଁ ମଧ୍ୟ ଆମକୁ ଖାଦ୍ୟର ଆବଶ୍ୟକତା ରହିଛି। ଏ ଖାଦ୍ୟ ଯେତେବେଳେ ଆମେ ଉଦ୍ଭିଦଠାରୁ ଗ୍ରହଣ କରୁ ବା ଉଦ୍ଭିଦମାନେ ମଧ୍ୟ ନିଜ ପାଇଁ ପ୍ରସ୍ତୁତ କରନ୍ତି, ଏ ଖାଦ୍ୟ ଅତି ଜଟିଳ ଅଣୁ ଭାବରେ ଆମ ଶରୀର ମଧ୍ୟରେ ପ୍ରବେଶ କରିଥାଏ। ଏହି ଜଟିଳ ଅଣୁଗୁଡ଼ିକ ଆମ ଶରୀର ମଧ୍ୟରେ ସରଳୀକୃତ ପଦାର୍ଥରେ ପରିଣତ ହୋଇଥାଏ। ଏହି ସରଳୀକୃତ ପଦାର୍ଥ ଗୁଡ଼ିକ ପରବର୍ତ୍ତୀ କାଳରେ ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ରହିଥିବା କୋଷ ଗୁଡ଼ିକୁ ଯାଇ ସେଠାରେ ଅନ୍ୟାନ୍ୟ କାମରେ ନିୟୋଜିତ ହୋଇଥାଏ। ତାହା ଆମେ ପରବର୍ତ୍ତୀ ସମୟରେ ଜାଣିବା। ତେବେ ଏ ଯେଉଁ ଜଟିଳ ଖାଦ୍ୟ ପଦାର୍ଥ ଗୁଡ଼ିକ ଆମ ଶରୀର ଭିତରେ ଭାଙ୍ଗିଥାଏ, ଏଥିରୁ କିଛି ଶକ୍ତି ମୋଚିତ ହୋଇଥାଏ ବା ଶକ୍ତି ବାହାରିଥାଏ। ଏଇ ଯେଉଁ ଯେତିକି ପରିମାଣର ଶକ୍ତି ଆମ ଶରୀର ଭିତରୁ ବାହାରିଥାଏ, ଏ ସବୁଗୁଡ଼ାକ ଶକ୍ତି ଆମର ଶରୀରର କାର୍ଯ୍ୟରେ ଲାଗିନଥାଏ, ସେଥିରୁ କିଛି ନଷ୍ଟ ହେଇଯାଏ। ଏହି ପ୍ରକ୍ରିୟାକୁ କୁହାଯାଏ ଅପଚୟ, ଅପଚୟ ବା କ୍ୟାଟାବୋଲିଜିମ୍। ସୋ କ୍ୟାଟାବୋଲିଜିମ୍ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ଏଠାରେ ମୁଁ ଲେଖିଦେବି ଯେ କ୍ୟାଟାବୋଲିଜିମ୍ ହେଉଛି ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ଠିକ୍ ସେଇଭଳି ଆମ ଶରୀରର କାର୍ଯ୍ୟରେ, ଗଠନାତ୍ମକ କାର୍ଯ୍ୟରେ ଯେଉଁ ଶକ୍ତି ନିୟୋଜିତ ହେଇଥାଏ ବା ଯେଉଁ ପ୍ରକ୍ରିୟାରେ ଏହି ଶକ୍ତି ନିୟୋଜିତ ହେଇଥାଏ, ତାକୁ କୁହାଯାଏ ଚୟ ବା ଆନାବୋଲିଜିମ୍। ସୋ ଇଏ ଏକ ଗଠନାତ୍ମକ ପ୍ରକ୍ରିୟା, ଗଠନାତ୍ମକ ପ୍ରକ୍ରିୟା। ଅତଏବ ଆମେ ଜାଣିଲେ ଯେ ଆମେ ଖାଉଥିବା ଖାଦ୍ୟ ଆମ ଶରୀର ଭିତରେ ତିନୋଟି କାର୍ଯ୍ୟ ପାଇଁ ମୁଖ୍ୟତଃ ଆବଶ୍ୟକ ହୋଇଥାଏ। ଗୋଟେ ହେଲା ଆମ ଶରୀର ଗଠନ କରିବା ପାଇଁ, ଦ୍ୱିତୀୟରେ ହେଲା ଆମ ଶରୀରର ମରାମତି ପାଇଁ, ଏବଂ ତୃତୀୟ ଜିନିଷ ହେଲା ଆମ ଶରୀରର ଶକ୍ତିର ଆବଶ୍ୟକତା ପୂରଣ କରିବା ପାଇଁ। ଅତଏବ ଏଇ ଚୟ ଆଉ ଅପଚୟ ଉଭୟ ମିଶି ଯେଉଁ ପ୍ରକ୍ରିୟାଟା ତିଆରି ହୁଏ ତାକୁ କୁହାଯାଏ ଚୟାପଚୟ ବା ମେଟାବୋଲିଜିମ୍। ଆମ ଶରୀର ଭିତରେ ଏ ଚୟାପଚୟ ପ୍ରକ୍ରିୟାଟି ଅନବରତ ଭାବରେ ଲାଗି ରହି ଆମକୁ ଅହରହ ଏଇ ତିନୋଟି ପ୍ରକାରର ଉପାଦାନ ଆମ ଶରୀରକୁ ମିଳିଥାଏ। ଅତଏବ ଆମେ ଦେଖିବା ଏଇ ଯେଉଁ ଖାଦ୍ୟ ଆମେ ଖାଉଛେ, ଏ ଖାଦ୍ୟର ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ଆଉ ଥରେ ମୁଁ କହି ରଖେ, ଏଇଟା ଭଲ ଭାବରେ ମନେ ରଖ ତମମାନେ, ଯେ ଖାଦ୍ୟ ଆମ ଶରୀରକୁ ଗଠନ କରିବାରେ ସାହାଯ୍ୟ କରିଥାଏ। ଆମେ ଯେଉଁ ଏତେ ଛୋଟିଆରୁ ଏତେ ବଡ଼ ହେଇସାରିଲେ ବା ହାତୀଟିଏ ମଧ୍ୟ ଯେତେବେଳେ ଜନ୍ମ ହୁଏ ସେତେବେଳେ ଏଡ଼ିଏ ଛୋଟିଆଟିଏ ହେଇଥାଏ, ବା ପ୍ରତ୍ୟେକ ଜୀବ ତାଙ୍କର ମା ପେଟ ଭିତରେ ଗୋଟିଏ କୋଷରୁ ହିଁ ସେମାନଙ୍କର ଉତ୍ପତ୍ତି ହେଇଥାଏ। ତାପରେ ପରବର୍ତ୍ତୀ କାଳରେ ସେଇ ଗୋଟିଏ କୋଷ ହାତୀ ଭଳି ଏକ ବିଶାଳ ପ୍ରାଣୀରେ ପରିଣତ ହେଇଯାଇଥାଏ। ଏହା କିଭଳି ସମ୍ଭବ ହୁଏ? ତା ଶରୀର ଗଠନ କରିବା ପାଇଁ ଯେଉଁ ପୁଷ୍ଟିସାର ବା ପ୍ରୋଟିନ୍ ଦରକାର ତାହା ମଧ୍ୟ ସେଇ ଖାଦ୍ୟରୁ ମିଳିଥାଏ। ଅତଏବ ଶରୀର ଗଠନ ନିମନ୍ତେ ଏବଂ ଶରୀରର କୌଣସି ଅଙ୍ଗ ଯଦି ଖଣ୍ଡିଆ ହେଇଗଲା, ଖାବରା ହେଇଗଲା, ଏବଂ ଝିଟିପିଟି ଭଳିଆ କେତେ ଗୁଡ଼ିଏ ସରୀସୃପ ମଧ୍ୟ ତମେ ଦେଖିଛ, ତାର ଲାଞ୍ଜ କଟିଗଲେ କିଛି ଦିନ ଭିତରେ ଆଉ ଥରେ ସେ ଲାଞ୍ଜଟି ପୁଣି ତିଆରି ହେଇଯିବ। ତାକୁ କୁହାଯିବ ଶରୀରର ମରାମତି ପାଇଁ। ତଥା ଆମେ ଯେଉଁ ଦିନ ରାତି ଏତେ ପ୍ରକାରର କାମ କରୁଛୁ, ଏ କାର୍ଯ୍ୟ ପାଇଁ ଆମକୁ ଶକ୍ତି ମଧ୍ୟ ଆବଶ୍ୟକ। ଅତଏବ ଏଇ ତିନି ପ୍ରକାରର ଆବଶ୍ୟକତାକୁ ନେଇ ଆମ ଖାଦ୍ୟକୁ ମୁଖ୍ୟତଃ 6 ପ୍ରକାର ଆମେ ଭାଗ କରିଛେ। ଏଇ 6 ପ୍ରକାରର ଖାଦ୍ୟ ହେଉଛନ୍ତି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ। ବର୍ତ୍ତମାନ ଆମେ ଦେଖିବା ଏଇ ଶ୍ୱେତସାରର କାମ କ'ଣ। ଏଇ ଶ୍ୱେତସାର ହେଲା ଆମେ ଉଦ୍ଭିଦଠୁ ଯେଉଁ ବି ଖାଦ୍ୟ ଆମ ଶରୀର ଭିତରକୁ ନେଉଛୁ, ସେ ଖାଦ୍ୟ ସରଳୀକୃତ ହେଲା ପରେ ସର୍ବଶେଷରେ ସିଏ ଗ୍ଲୁକୋଜ୍ ନାମକ ସରଳୀକୃତ ଅତି ସରଳ ଅଣୁରେ ପରିଣତ ହୋଇଥାଏ। ଏବଂ ଆମ କୋଷ ଭିତରେ ଯେଉଁ ଶୋଷଣ ପ୍ରକ୍ରିୟା ହୁଏ, ପରବର୍ତ୍ତୀ ଅଧ୍ୟାୟରେ ଆମେ ଆ ବିଷୟରେ ଆଲୋଚନା କରିବା। ଆମର ଯେଉଁ କୋଷୀୟ ଶୋଷଣ ପ୍ରଣାଳୀରେ ଏଇ ଗ୍ଲୁକୋଜଟି ଭାଙ୍ଗି ସେ ଭିତରୁ ଆମ ଶରୀରକୁ ଶକ୍ତି ମିଳିଥାଏ। 1 ଗ୍ରାମ ଶ୍ୱେତସାର ଜାରଣ ହେଲେ ସେ ଭିତରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ମିଳିଥାଏ। ଶ୍ୱେତସାର ପ୍ରକୃତରେ ଆମକୁ ଗ୍ଲୁକୋଜ୍ ରୂପରେ ମିଳିନଥାଏ। ଶ୍ୱେତସାରର ମୁଖ୍ୟ 2ଟି ରୂପ ହେଉଛି ମଣ୍ଡଦ ଓ ଶର୍କରା। ଏହା ପତ୍ର ଉଦ୍ଭିଦର ପତ୍ରରେ ସଞ୍ଚିତ ହୋଇ ରହିଥାଏ। ଆମର ଚିନି ଆଉ ଗୁଡ଼ ଜାତୀୟ ଯେତିକି ପଦାର୍ଥ ଏସବୁଥିରେ ସୁକ୍ରୋଜ୍ ନାମକ ସରଳୀକୃତ ଶର୍କରା ଅଣୁଟି ଥାଏ। ତା ଛଡ଼ା ଫଳ ରସ ଏବଂ ପନିପରିବାରେ ଆମକୁ ଗ୍ଲୁକୋଜ୍ ମିଳିଥାଏ। ଇଏ ଗଲା ଶ୍ୱେତସାର ଜାତୀୟ ଖାଦ୍ୟ। ଏଠାରେ ତମେ ଦେଖିପାରୁଥିବ ଆମେ ଯେତେ ସବୁ ପନିପରିବା, ଫଳ, ଆଳୁ, ଯେତେ ମିଠା ଫଳ ବା ପନିପରିବା, କନ୍ଦମୂଳ, ଏଇସବୁ ଜିନିଷ ଆମେ ଯେତେ ଖାଇବା ଏଥିରେ ପ୍ରଚୁର ଶ୍ୱେତସାର ଭର୍ତ୍ତି ହେଇକରି ରହିଥାଏ। ଏବଂ ଆଲୋକ ଶ୍ଳେଷଣ ପ୍ରଣାଳୀରେ ଏଇ ଶ୍ୱେତସାର ଉଦ୍ଭିଦ ତିଆରି କରେ ଏବଂ ଶୋଷଣ ପ୍ରଣାଳୀରେ ଏଇ ଶ୍ୱେତସାର ଜାତୀୟ ଖାଦ୍ୟ ଆମ ଶରୀର ଭିତରେ ଭାଙ୍ଗି ସେ ଭିତରୁ ଆମକୁ ଶକ୍ତି ମିଳିଥାଏ। ଦ୍ୱିତୀୟରେ ହେଲା ପୁଷ୍ଟିସାର, ଯେଉଁଟା ତୁମକୁ ଆଗରୁ ମୁଁ କହୁଥିଲି ଶରୀରର ଗଠନକାରୀ ଖାଦ୍ୟ। ଏଇ ଯେଉଁ ପୁଷ୍ଟିସାର ଦେଖ, ତୁମକୁ ଚିତ୍ରରେ ଦେଖାଯାଉଥିବ ବର୍ତ୍ତମାନ ଯେ ଏଇ ଚିତ୍ରରେ ମୁଁ କ'ଣ କ'ଣ ରଖିଛି। ପ୍ରାୟ ଏସବୁ ଗୁଡ଼ିକ ହେଲେ ଡାଲି ଜାତୀୟ ଖାଦ୍ୟ ବା ଶସ୍ୟ ଜାତୀୟ ଖାଦ୍ୟ। କାନ୍ଦୁଲ, ବୁଟ, ହରଡ଼, ଯେତେ ଡାଲି ବା ଶସ୍ୟ ଜାତୀୟ ଖାଦ୍ୟ ଆମେ ଖାଇବା ସେଥିରେ ପୁଷ୍ଟିସାର ପ୍ରଚୁର ପରିମାଣରେ ଥାଏ। ତା ଛଡ଼ା ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଆ ଭିତରେ ପୁଷ୍ଟିସାର ପ୍ରଚୁର ପରିମାଣରେ ରହିଛି। ଏ ପୁଷ୍ଟିସାର ଯେତେବେଳେ ଆମେ ଭାଙ୍ଗିବା, ସେ ପୁଷ୍ଟିସାରର ସରଳୀକୃତ ଅଣୁର ନାଁ ହେଲା ଏମିନୋ ଏସିଡ୍। ସେ ଏମିନୋ ଏସିଡ୍ ଗୁଡ଼ିକ ଶୃଙ୍ଖଳିତ ଭାବରେ ଗୋଟିଏ ଶୃଙ୍ଖଳ ବା ଚେନ୍ ଆକାରରେ ରହି ବଡ଼ ବଡ଼ ଜଟିଳ ପୁଷ୍ଟିସାର ଅଣୁ ତିଆରି କରିଥାନ୍ତି, ଯେଉଁଟାକି ଆମ ଶରୀର ଗଠନ ପାଇଁ କାମରେ ଲାଗିଥାଏ। ଏ ପୁଷ୍ଟିସାର ଅଣୁ ଭିନ୍ନ ଭିନ୍ନ ଜୀବ ପାଇଁ ଭିନ୍ନ ଭିନ୍ନ ହୋଇଥାଏ। ଆ ଛଡ଼ା ଆଉ ଗୋଟେ ପ୍ରକାରର ଖାଦ୍ୟ ହେଲା ସ୍ନେହସାର। ଦେଖ, ଯେତେ ଛଣାଛଣି ତମେ ମାର୍କେଟରେ ଖାଉଛ, ଫାଷ୍ଟ ଫୁଡ଼ରେ ଖାଉଛ, ଛଣାଛଣି ଖାଦ୍ୟ, ବରା, ପୁରୀ ବା ତେଲ ଜାତୀୟ, ଘିଅ ଜାତୀୟ, ଚର୍ବି ଜାତୀୟ ଯେତିକି ଖାଦ୍ୟ ଆମେ ଖାଉଛେ ସେଇଥିରେ ସ୍ନେହସାର ରହିଥାଏ। ଇଏ ଆମ ଶରୀରକୁ ସୁରକ୍ଷା ଯୋଗାଇଥାଏ। ତା ଛଡ଼ା ଏଇ ସ୍ନେହସାର ଆମ ଶରୀରରେ ଚର୍ବିରେ ସଞ୍ଚିତ ହେଇକରି ରହିଥାଏ, ଚର୍ବିରେ ପରିଣତ ହେଇକି ରହିଥାଏ। ଆମର ଯେଉଁ କୋଷର ଯେଉଁ ଉପର ବାହ୍ୟ ଆବତରଣ, ବାହ୍ୟ ଆବରଣ ବା କୋଷ ଝିଲ୍ଲି ବୋଲିକିରି ଆମେ କହୁଛେ, ସେ କୋଷ ଝିଲ୍ଲିଟା ଏଇ ସ୍ନେହସାର ବା ଲିପିଡରେ ତିଆରି। ତା ଛଡ଼ା ଏଇ ସ୍ନେହସାର ଆମର ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ଆମ ଦେହରେ ଆମ ଶରୀରକୁ ଘୋଡ଼େଇକି ରଖିଛି। ଏହା ଆମ ଶରୀରକୁ ସୁରକ୍ଷା ଦେଉଛି। ତା ଛଡ଼ା ଏ ଚର୍ବିଟା ତାପର ଅପରିବାହୀ ହେଇଥିବାରୁ ଆମ ଶରୀର ଭିତରର ତାପକୁ ବାହାରିକିରି ବାହାରକୁ ଯିବାକୁ ଦିଏ ନାହିଁ। କିଛି ଅଳ୍ପ ପରିମାଣରେ ଦିଏ, କିନ୍ତୁ ଆବଶ୍ୟକ ପରିମାଣ ତାପ ଆମ ଶରୀର ଭିତରେ ରଖି ଆମ ଶରୀରକୁ ସବୁବେଳେ ଉଷୁମ ରଖିବାରେ ଇଏ ଆମକୁ ସାହାଯ୍ୟ କରିଥାଏ। ଏହାପରେ ଆମେ ଦେଖିବା ଏଇ ଧାତୁ ସାର ଆଉ ଭିଟାମିନ୍ କଥା। ଧାତୁ ଶବ୍ଦରୁ ଧାତୁ ସାର ନାଁଟି ଆସିଛି। କ'ଣ କ'ଣ ଧାତୁ? ତମେ ବହୁତ ଗୁଡ଼ାଏ ଧାତୁ ବିଷୟରେ ଜାଣିଛ। ଲୌହ, ମ୍ୟାଗ୍ନେସିୟମ୍, ମାଙ୍ଗାନିଜ୍, ସୋଡ଼ିୟମ୍, ପଟାସିୟମ୍, ମଲିବ୍ଡେନମ୍ ଏସବୁ ଧାତୁ ଗୁଡ଼ିକ ଆମ ଶରୀର ପାଇଁ ନିହାତି ଆବଶ୍ୟକ। କାରଣ ଆମ ଶରୀର ଭିତରେ ଯେତେ ଗୁଡ଼ାଏ ଜୈବ ରାସାୟନିକ ପ୍ରକ୍ରିୟା ହେଉଛି, ସେ ସବୁଯାକ ପାଇଁ ଏ ଧାତୁ ସାରର ଆବଶ୍ୟକତା ରହିଛି। ଏ ଧାତୁ ସାର ପାଇଁ ଆମକୁ ଅଲଗାରେ ଲୁହା, ମାଙ୍ଗାନିଜ, ସୋଡ଼ିୟମ୍, ପୋଟାସିୟମ୍ ଖାଇବା ଆବଶ୍ୟକ ନାହିଁ। ପିଲାମାନେ, ଆମେ କେବେ ଖାଉଛେ ନା? ତେବେ ଆମେ ବିଭିନ୍ନ ପ୍ରକାର ଯଦି ପନିପରିବା ଖାଉ, ଖାଇବା ପ୍ରତିଦିନ ଅଲଗା ଅଲଗା ଟାଇପ୍ର ପନିପରିବା ବା ଖାଦ୍ୟ ଆମେ ଗ୍ରହଣ କରିବା, ତାହେଲେ ଆମକୁ କେଉଁ ପନିପରିବାରୁ କେଉଁ ପ୍ରକାର ଧାତୁ ସାର ମିଳି ଆମ ଶରୀରର ଆବଶ୍ୟକ ହେଉଥିବା ସବୁ ପ୍ରକାରର ଧାତୁ ସାରକୁ ଆମେ ପାଇପାରିବା। ଏଇ ଧାତୁ ସାରର ଅଭାବରେ ଆମ ଶରୀରରେ ବହୁତ ଗୁଡ଼ାଏ ରୋଗ ମଧ୍ୟ ହେଇଥାଏ। ଉଦାହରଣ ସ୍ୱରୂପ ଧରାଯାଉ, ଆୟୋଡିନ୍ର ଅଭାବରେ ଆମକୁ ଗଳଗଣ୍ଡ ରୋଗ ବା ଗଇଟରେ ହେଇଥାଏ ଏବଂ ଠିକ୍ ସେମିତି କ୍ୟାଲସିୟମର ଅଭାବରେ ଆମ ହାଡ଼ ଗୁଡ଼ିକ ଦୁର୍ବଳ ହୋଇଯାଏ। ଏବେ ଆମେ ଦେଖିବା ଭିଟାମିନ୍ କଥା। ଭିଟାମିନ୍ ଅତି ଅଳ୍ପ ପରିମାଣରେ ଆମ ଶରୀରକୁ ଆବଶ୍ୟକ, କିନ୍ତୁ ଇଏର ପରିମାଣ ସିନା ଅତି ଅଳ୍ପ, କିନ୍ତୁ ଆର ପ୍ରଭାବ ଅତି ଭୟଙ୍କର। କୌଣସି ଗୋଟିଏ ଭିଟାମିନ୍ର ଯଦି ଅଭାବ ହେଇଗଲା, ତାହେଲେ ଆମ ଶରୀରରେ ରୋଗ ହେବାଟା ସୁନିଶ୍ଚିତ। ଏବେ କରୋନା ରୋଗ ଚାଲିଥିବା ସମୟରେ ସମସ୍ତେ ତୁମକୁ କହୁଥିବେ, ପିଲାମାନେ ଟିକେ ଲେମ୍ବୁ ବା କମଳା ଖାଅ, ଯେଉଁ ଭିତରେ ଭିଟାମିନ୍ ସି ଅଛି, ଏବଂ ଏ ଭିଟାମିନ୍ ସି ଖାଇଲେ ତୁମ ଦେହର ପ୍ରତିଷେଧକ ଶକ୍ତିଟା ସବୁବେଳେ ପାଇଁ ବା ଅତି ଦୃଢ଼ ହେଇଯିବ, ତୁମକୁ କୌଣସି ରୋଗ ସହଜରେ ମାଡ଼ି ବସିବ ନାହିଁ। କେବଳ ଭିଟାମିନ୍ ସି କାହିଁକି, ଭିଟାମିନ୍ ଏର ଅଭାବରେ ଆମକୁ ଅନ୍ଧାରକଣା ରୋଗ ହୁଏ। ଏ ଭିଟାମିନ୍ ଗୁଡ଼ିକ ମଧ୍ୟ ତୁମର ବିଭିନ୍ନ ଖାଦ୍ୟ ପଦାର୍ଥରେ ଅଛି। ଯେପରିକି ଭିଟାମିନ୍ ଏ ପାଇଁ ତୁମକୁ ଶାଗ, ବାଇଗଣ, ପନିପରିବା ଏସବୁ, ଅମୃତଭଣ୍ଡା ଏସବୁ ଜିନିଷ ଖାଇବା ଆବଶ୍ୟକ। ସେମିତି ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଲେ ଏସବୁ ଭିଟାମିନ୍ ଆମକୁ ମିଳିଯିବ। ଆମର ଶାଗରେ ଆମକୁ ଲୌହ ନାମକ ଧାତୁ ସାର ମଧ୍ୟ ମିଳୁଛି ଏବଂ ଏଇ ଲୌହ ଖାଇବା ଦ୍ୱାରା ଆମ ରକ୍ତର ହିମୋଗ୍ଲୋବିନ୍ ତିଆରି ହେଇପାରୁଛି, ଏବଂ ଶାଗରେ ଭିଟାମିନ୍ ଏ ମଧ୍ୟ ରହିଛି। ଅତଏବ ଏମାନେ ପରସ୍ପର ସମ୍ପର୍କିତ। କେବଳ ଆମେ ମନେ ରଖିବା ପାଇଁ ଏହାକୁ 6 ଭାଗରେ ଆମେ ବିଭକ୍ତ କରିଛେ। ବର୍ତ୍ତମାନ ସବା ତଳେ ଜଳର ନାଁ ଦେଖି ସମସ୍ତଙ୍କୁ ଟିକେ ହସ ଲାଗୁଥିବ। ଏ ଜଳ ଗୋଟେ ପୁଣି କ'ଣ ଖାଦ୍ୟ? ଏଇଟା ତ ଯୋଉଠି ସେଇଠି ପାଣି, ପୋଖରୀ, ନଳକୂଅ ଚାରିଆଡ଼େ ଅଛି, ଜଳ କିଛି ଆବଶ୍ୟକ ନାହିଁ। କିନ୍ତୁ ପିଲାମାନେ, ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେବ ଯେ ଆମ ଶରୀରର 90% ଭାଗ ହେଉଛି ଜଳ। ଆମ ଶରୀରରେ ଥିବା କୋଷ ରସ, କୋଷରେ ଥିବା ରସ ଏବଂ କୋଷ ଜୀବକ ର 70ରୁ 90 ଭାଗ ହେଉଛି ଜଳରେ ତିଆରି। ତା ଅର୍ଥ ଆମ ଶରୀରଟିକୁ ଯଦି କୌଣସି ଗାମୁଛାରେ ରଖି ଜୋରରେ ଲୁଗା ଚିପୁଡ଼ିଲା ଭଳିଆ ଚିପୁଡ଼ି ଦେବା, ତାହେଲେ ଆମ ଶରୀରର ଯଦି ସମୁଦାୟ ଓଜନ 60 କେଜି ଥିଲା, ଆଉ ମାତ୍ର 5ରୁ 10 କେଜି ରହିବ, 50 କେଜି ଜଳ ଭାବରେ ବାହାରକୁ ବାହାରିଯିବ। ଅତଏବ ଏଇ ଭିଟାମିନ୍ ମଧ୍ୟ ଆମ ଶରୀର ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ଦେଖିବା ଏଇ ଭିଟାମିନ୍ ଏବଂ ଜଳ, ଧାତୁସାର, ସ୍ନେହସାର, ପୁଷ୍ଟିସାର, ଶ୍ୱେତସାର, ଏ 6ଟି ଯାକ ଖାଦ୍ୟ ଆମେ ନିହାତି ଆମ ଶରୀରକୁ ଆବଶ୍ୟକ ପରିମାଣରେ ଯଦି ଯୋଗାଉଥିବା, ତାହେଲେ ଆମେ ନିରୋଗ ରହିବା। ବର୍ତ୍ତମାନ ଆମେ ପୋଷଣ କ'ଣ ମୋଟାମୋଟି ବୁଝି ସାରିଲେଣି। ପୋଷଣ କହିଲେ ଆମେ ଏଇଆ ବୁଝିବା ଯେ କୌଣସି ଜୀବ ତାର ବାହ୍ୟ ପରିବେଶରୁ ଆବଶ୍ୟକୀୟ ଉପାଦାନ ସଂଗ୍ରହ କରି ତାକୁ ଶରୀର ମଧ୍ୟକୁ ପଠାଇ ଶରୀରରେ ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ତାକୁ ସରଳୀକୃତ କରିବା ଏବଂ ସରଳୀକୃତ କଲା ପରେ ତାକୁ ଶରୀରର ବିଭିନ୍ନ ଅଂଶରେ ନେଇ ପହଞ୍ଚେଇ ଶରୀର କାର୍ଯ୍ୟରେ ନିୟୋଜିତ କରିବା ପ୍ରକ୍ରିୟାକୁ କୁହାଯାଏ ପୋଷଣ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଇ ପୋଷଣ କେତେ ପ୍ରକାରର? ଏଇ ପୋଷଣ ପିଲାମାନେ 2 ପ୍ରକାରର। ଗୋଟିଏ ହେଉଛି ସ୍ୱଭୋଜୀ ପୋଷଣ, ଦ୍ୱିତୀୟଟି ହେଉଛି ପରଭୋଜୀ ପୋଷଣ। ସ୍ୱଭୋଜୀ, ସ୍ୱ ମାନେ କ'ଣ? ନିଜେ, ଭୋଜି ଭୋଜନ। ଯିଏ ଯେଉଁ ଜୀବ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରି ବା ନିଜେ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିପାରିଲା, ସେମାନଙ୍କୁ ସ୍ୱଭୋଜୀ ବୋଲିକରି କୁହାଯିବ। ଯିଏ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରିଲାନି, ନିଜର ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିଲା, ତାକୁ ପରଭୋଜୀ ବୋଲିକରି କୁହାଯିବ। ଏ ସ୍ୱଭୋଜୀ କେଉଁମାନେ? ଯେତେ ସବୁଜ ଉଦ୍ଭିଦ ଦେଖୁଛ, ଏ ସବୁଯାକ ସବୁଜ ଉଦ୍ଭିଦ, ତା ଛଡ଼ା ଆଉ କେତେକ ଶୈବାଳ, ନୀଳହରିତ ଶୈବାଳ, ଏଇ ଶୈବାଳ ଏବଂ ସମସ୍ତ ସବୁଜ ଉଦ୍ଭିଦ ଏମାନେ ସ୍ୱଭୋଜୀ। କାରଣ ଏମାନେ ସୂର୍ଯ୍ୟାଲୋକକୁ ଉପଯୋଗ କରି ଏମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିପାରନ୍ତି। ଏ ପ୍ରକ୍ରିୟାରେ କ'ଣ ହୁଏ ନା, ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ଏବଂ ଜଳ, ଏଇ ଦୁଇଟା ଉପାଦାନକୁ ସୂର୍ଯ୍ୟାଲୋକର ଉପସ୍ଥିତିରେ ହରିତ୍ଲବକ ଥିବା ଉଦ୍ଭିଦମାନେ ସଂଯୋଗ କରାଇ ସେଇଥିରୁ ସେମାନେ ଗ୍ଲୁକୋଜ୍ ବା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। ଏବଂ ଅନ୍ୟ ଯେତେ ଜୀବଜଗତ ବା ପ୍ରାଣୀ ରହିଛନ୍ତି, ଏ ସମସ୍ତେ ଖାଦ୍ୟ ପାଇଁ ଏଇ ସବୁଜ ଉଦ୍ଭିଦମାନଙ୍କର ଆଲୋକ ଶ୍ଳେଷଣ ପ୍ରକ୍ରିୟା ଉପରେ ନିର୍ଭର ହେବାକୁ ବାଧ୍ୟ। ଅବଶ୍ୟ କିଛି ଉଦ୍ଭିଦ ଅଛନ୍ତି ଯେଉଁମାନେ ଉଦ୍ଭିଦ ହେଲେ ମଧ୍ୟ ସେମାନେ ସ୍ୱଭୋଜୀ ନୁହନ୍ତି। ଯଥା ତମେ ଦେଖିଥିବ ନିର୍ମୂଳି ଲତା କଥା ସମସ୍ତେ ଜାଣିଛ, ସମସ୍ତଙ୍କ ବାଡ଼ି ପଟେ ଥିବ ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ଏଇଭଳି କେତେ ଗୁଡ଼ିଏ ଉଦ୍ଭିଦ ଅଛନ୍ତି ଯେଉଁମାନେ ଉଦ୍ଭିଦ ହେଲେ ମଧ୍ୟ ସେମାନେ ପରଭୋଜୀ, କାରଣ ସେମାନେ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ, କାରଣ ସେମାନେ ଆଲୋକ ଶ୍ଳେଷଣ କରିପାରନ୍ତି ନାହିଁ। ଏହା ଛଡ଼ା କେତେ ଗୁଡ଼ିଏ ଅତି କ୍ଷୁଦ୍ର ଅଣୁଜୀବ ବି ଅଛନ୍ତି ଯେଉଁମାନେ ସୂର୍ଯ୍ୟାଲୋକ ସିନା ବ୍ୟବହାର କରନ୍ତି ନାହିଁ, କିନ୍ତୁ କିଛି ରାସାୟନିକ ପ୍ରକ୍ରିୟା ଦ୍ୱାରା କିଛି ରାସାୟନିକ ଅଣୁକୁ ବିଭାଜିତ କରି ସେଥିରୁ ଶକ୍ତି ବାହାର କରି ନିଜର କାମରେ ଲଗେଇଥାନ୍ତି। ଏଭଳିଆ ଏକ ବ୍ୟାକ୍ଟେରିଆର ନାଁ ହେଲା ରସାୟଶ୍ଳେଷଣ ବ୍ୟାକ୍ଟେରିଆ ବା କେମୋସିନ୍ଥେଟିକ୍ ବ୍ୟାକ୍ଟେରିଆ। କେମୋ ମାନେ କେମିକାଲ ଏନର୍ଜିକୁ ଏମାନେ ୟୁଜ୍ କରନ୍ତି, ଏଇ ରସାୟଶ୍ଳେଷଣ ବୀଜାଣୁ। ତା ଛଡ଼ା ଆଉ ଗୋଟେ ଉଦାହରଣ ହେଲା ନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ଏମାନେ ଏମୋନିଆ ଅଣୁକୁ ଭାଙ୍ଗନ୍ତି। ତା ଛଡ଼ା ଗନ୍ଧକ ବ୍ୟାକ୍ଟେରିଆ ମାନେ ଗନ୍ଧକ ବା ହାଇଡ୍ରୋଜେନ୍ ସଲଫାଇଡ୍କୁ ଭାଙ୍ଗିକିରି ସେ ଭିତରୁ ଶକ୍ତି ନିର୍ଗତ କରିକି ନିଜ କାମରେ ଲଗେଇଥାନ୍ତି। ସୋ ଏଇ ରସାୟଶ୍ଳେଷଣ ବୀଜାଣୁମାନଙ୍କୁ ଛାଡ଼ିଦେଲେ ଆଉ ସମସ୍ତ ଉଦ୍ଭିଦମାନେ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। ଆଲୋକ ଶ୍ଳେଷଣ ପ୍ରକ୍ରିୟା କେମିତି ହୁଏ, କ'ଣ ହୁଏ, ଏଥିରୁ କିଭଳି ଆମର ଗ୍ଲୁକୋଜ୍ ତିଆରି ହୁଏ, ସେ ବିଷୟରେ ଆମେ ପରବର୍ତ୍ତୀ କାଳରେ ପଢ଼ିବା। ବର୍ତ୍ତମାନ ଆମେ ଦେଖିବା ପରଭୋଜୀ ପୋଷଣ କ'ଣ। ପରଭୋଜୀ ପୋଷଣ ଅନେକ ପ୍ରକାରର ଅଛି, ଆମେ ତାକୁ 4 ପ୍ରକାରର ଆଜି ଆଲୋଚନା କରିବା। ପ୍ରଥମଟି ହେଲା ପ୍ରାଣୀ ସମ ପୋଷଣ। ପ୍ରାଣୀ ସମ ପୋଷଣ କ'ଣ? ମଣିଷ, ଗାଈ, ଗୋରୁ, ଛେଳି, ମେଣ୍ଢା, ହାତୀ, ବାଘ, ଆମେମାନେ ଅନ୍ୟ ଜୀବକୁ ଆଂଶିକ ଭାବରେ ବା ସମ୍ପୂର୍ଣ୍ଣ ଭାବରେ ନିଜର ଖାଦ୍ୟ ରୂପେ ଗ୍ରହଣ କରିଥାଉ। ତାକୁ ଖାଦ୍ୟ ରୂପେ ଆମ ଶରୀର ଭିତରକୁ ଗ୍ରହଣ କଲା ପରେ ଆମ ପାଟି ଭିତରେ ପୁରିଲା ପରେ ସେ ଖାଦ୍ୟକୁ ଗୁଣ୍ଡ କରିଥାଉ, ତାପରେ ଆମ ପେଟର ପାକସ୍ଥଳୀ ଭିତରକୁ ଯାଇଥାଏ, ସେଠାରେ ସରଳୀକୃତ ହେଇ ଖାଦ୍ୟଟି ଆତ୍ମୀକରଣ ପ୍ରକ୍ରିୟାରେ ଆମର କୋଷମାନଙ୍କ ପାଖରେ ଯାଇ ପହଞ୍ଚିଥାଏ। ଏହାକୁ କୁହାଯାଏ ପ୍ରାଣୀସମ ପୋଷଣ। ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରକାର ପୋଷଣ ଦେଖିବା, ଯାହାକୁ କୁହାଯାଏ ମୃତୋପଜୀବୀ ପୋଷଣ। ଏଇ ଜୀବମାନେ ସେମାନଙ୍କ ନାଁ ଯେଭଳି ଏମାନେ ସେଭଳି ଆଚରଣ କରିଥାନ୍ତି। ଏମାନଙ୍କର ଉଦାହରଣ ହେଉଛି ଧରାଯାଉ ତମର ଇଷ୍ଟ ନାମକ କବକ, ଛତୁ, ଫିମ୍ପି, ଏମାନେ ସବୁ ମୃତୋପଜୀବୀ, କାରଣ ଏମାନେ କୌଣସି ମଲା ପଚାସଢ଼ା ଜୀବଜନ୍ତୁ ବା ଉଦ୍ଭିଦ ଉପରେ ରହି ସେଇ ମଲା ଜୀବଜନ୍ତୁଙ୍କ ଶରୀରରୁ ନିଜର ଖାଦ୍ୟ ସଂଗ୍ରହ କରିଥାନ୍ତି। ସେଇଥିପାଇଁ ଏମାନଙ୍କୁ ମୃତୋପଜୀବୀ କୁହାଯାଏ। ବର୍ତ୍ତମାନ ଆଉ ଗୋଟିଏ ପ୍ରକାରର ପୋଷଣ ହେଲା ପରଜୀବୀୟ ପୋଷଣ। ପୋଷଣମାନଙ୍କ ଭିତରେ ଆମେମାନେ ଏଇ ପରଜୀବୀୟ ପୋଷଣ ଜାଣିବା ନିହାତି ଆବଶ୍ୟକ, କାରଣ ଏଇ ପରଜୀବୀମାନେ ପ୍ରକୃତରେ ଆମ ପାଇଁ ଅନିଷ୍ଟକାରୀ। ଗୋଟିଏ ଜୀବ ଆଉ ଗୋଟିଏ ବଞ୍ଚିଥିବା ଜୀବର ଶରୀରରୁ ନିଜର ଖାଦ୍ୟ ସଂଗ୍ରହ କରିବାକୁ ପରଜୀବୀୟ ପୋଷଣ ବୋଲିକି କୁହାଯାଏ। ଏଇଥିରେ କ'ଣ ହୁଏ? ଏଇଥିରେ ଅତି ଛୋଟ ଛୋଟ ଜୀବମାନେ, ସେ ଅଣୁଜୀବ ହେଇପାରନ୍ତି ବା ବଡ଼ ବଡ଼ ଜୀବ ମଧ୍ୟ ଅଛନ୍ତି, ଯେଉଁମାନେ କି ନିଜର ଖାଦ୍ୟ ପାଇବା ପାଇଁ ଅନ୍ୟମାନଙ୍କ ଶରୀର ଉପରେ ଆକ୍ରମଣ କରିଥାନ୍ତି। ଏବଂ ଏଇଥିରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇଆ ଯେ ଏମାନେ ଅନ୍ୟର ଶରୀରରେ ରହି ନିଜର ଖାଦ୍ୟ ନିଜେ ଗ୍ରହଣ କରନ୍ତି, ଠିକ୍ କଥା, କିନ୍ତୁ ଭୋଜଦାତା ବା ଯିଏ ଏମାନଙ୍କୁ ଖାଦ୍ୟ ଦେଲା ତାକୁ ଅସୁବିଧାରେ ପକେଇଥାନ୍ତି। ଏଇ ପରଜୀବୀୟମାନେ ଆମ ପାଇଁ ଅତ୍ୟନ୍ତ ଅନିଷ୍ଟକାରୀ। ଉଦାହରଣ ସ୍ୱରୂପ ପ୍ଲାଜମୋଡିୟମ ଭାଇଭାକ୍ସ ବା ପ୍ଲାଜମୋଡିୟମ ଅଣୁଜୀବ କଥା ସମସ୍ତେ ଶୁଣିଥିବ। ଇଏ ମଶାର ଶରୀର ଭିତରେ ଥାଏ। ମଶାର ଶରୀର ଭିତରୁ ମଶା ଆମକୁ କାମୁଡ଼ିବା ଦ୍ୱାରା ଆମ ଶରୀର ଭିତରକୁ ଯାଇ ସିଏ ତା ପାଇଁ ଖାଦ୍ୟ ସଂଗ୍ରହ କରେ, ଠିକ୍ କଥା, କିନ୍ତୁ ଆମକୁ ମ୍ୟାଲେରିଆ ଭଳି ଅତି ବିପଜ୍ଜନକ ରୋଗରେ ପକେଇଥାଏ। ଏହା ଛଡ଼ା ଆହୁରି ତମେ ଦେଖିଥିବ ଉକୁଣି, ମଶା ଏବଂ ଆହୁରି ଯେଉଁ ଆମର ପେଟ ଭିତରେ ଥିବା ବିଭିନ୍ନ ପ୍ରକାରର ଯେଉଁ କୃମି, ଏସବୁ ଜିନିଷ ହେଲେ ପରଜୀବୀୟ ପୋଷଣର ଉଦାହରଣ। ତା ଛଡ଼ା ଏଇ ପରଜୀବୀୟ ପୋଷଣକୁ ମଧ୍ୟ ଦୁଇ ପ୍ରକାର ପିଲାମାନେ ଆମେ ବିଭକ୍ତ କରିପାରିବା। ଅନ୍ତଃପରଭୋଜୀ, ଯେଉଁମାନେ ଶରୀର ଭିତରେ ରହି ଖାଦ୍ୟ ସଂଗ୍ରହ କରିଥାନ୍ତି, ଏବଂ ଉକୁଣି, ମଶା, ଡାଁସ, ଜୋକ ଏମାନେ ସବୁ ବହିଃପରଜୀବୀ, ଏମାନେ ଶରୀରର ବାହାରେ ରହି ଆମଠାରୁ ଖାଦ୍ୟ ସଂଗ୍ରହ କରିଥାନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପୋଷଣ ହେଲା ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ ହେଉଛି ଯେତେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ଦୁଇଟି ପ୍ରାଣୀ ବା ଉଦ୍ଭିଦ ବା ଗୋଟିଏ ପ୍ରାଣୀ ଗୋଟିଏ ଉଦ୍ଭିଦ ପରସ୍ପର ଗୋଟିଏ ସାଙ୍ଗରେ ରହି ଜଣେ ଆଉ ଜଣଙ୍କର ପୋଷଣରେ ସାହାଯ୍ୟ କରିଥାନ୍ତି। ଇଏ ଅତି ଗୁରୁତ୍ୱପୂର୍ଣ୍ଣ ପୋଷଣ। ଏଇଥିରେ ମନେ ରଖ, ଏଇଥିରେ କୌଣସି ବି ପ୍ରାଣୀର ନଷ୍ଟି ହେଇନଥାଏ, ଅନିଷ୍ଟ ହେଇନଥାଏ। ଉଦାହରଣ ସ୍ୱରୂପ ଆମର କୋଲନ ବା ଆମର ଅନ୍ତନଳୀରେ ଥିବା କୋଲନ ବ୍ୟାକ୍ଟେରିଆ ବା ଏସ୍କେରେସିଆ କୋଲାଇ ନାମକ ଏକ ବୀଜାଣୁ ଆମ ଶରୀର ଭିତରେ ରହି ଭିଟାମିନ୍ B12 ବା ସିଆନୋ କୋବାଲାମିନ୍ ନାମକ ଏକ ଗୁରୁତ୍ୱପୂର୍ଣ୍ଣ ଭିଟାମିନ୍ ଆମ ଶରୀରକୁ ଦେଇଥାଏ। ପ୍ରତିବଦଳରେ ଆମ ଅନ୍ତନଳୀରେ ଜମା ହେଇଥିବା ଅନାବଶ୍ୟକ ଖାଦ୍ୟକୁ ସେ ଖାଇଥାଏ। ଅତଏବ ସେଇ ଏସ୍କେରେସିଆ କୋଲାଇ ଦ୍ୱାରା ଆମର ବି ଲାଭ ହୋଇଥାଏ ଏବଂ ପ୍ରତିବଦଳରେ ଏସ୍କେରେସିଆ କୋଲାଇର ବି ଲାଭ ହୋଇଥାଏ। ଏମିତି ଆହୁରି ଅନେକ ଗୁଡ଼ାଏ ଉଦ୍ଭିଦ ଗଛ ତମେ ଦେଖୁଥିବ, ଗୋଟିଏ ଗଛକୁ ଆଉ ଗୋଟିଏ ଗଛ ରହିଥିବ। ମୁଁ ତମକୁ ଚିତ୍ରରେ ମଧ୍ୟ କେତେ ଗୁଡ଼ିଏ ଉଦାହରଣ ଦେଇଛି, ତମେ ଦେଖିଲେ ଜାଣିପାରିବ ଯେ ସେଇଥିରେ ମଧ୍ୟ ତମେ ଏଇ ଗଛ ତାଠାରୁ ପୋଷଣ ପାଇଥାଏ, ସେଇ ଉଦ୍ଭିଦ ଆଠାରୁ ପୋଷଣ ପାଇଥାଏ। ଏହାଛଡ଼ା ଧରାଯାଉ ଗୋଟିଏ ଗାଈ ଉପରେ ଗୋଟେ କୁଆଟିଏ ବସି ଗାଈ ଉପରେ ଲାଗିଥିବା ତାର ଯେଉଁ ଟିଙ୍କ ବା ଛୋଟ ଛୋଟ ଜୀବମାନଙ୍କୁ ସିଏ ଖାଉଛି, କୁଆକୁ ବି ଖାଦ୍ୟ ମିଳିଗଲା, ପ୍ରତିବଦଳରେ ଗାଈର ମଧ୍ୟ ଶରୀର ସଫା ହେଇଗଲା। ସୋ ଇଏ ହେଇଗଲା ତମର ସହଜୀବିତା, ସହଜୀବୀୟ ସମ୍ପର୍କ। ଏହାଛଡ଼ା ଖାଦ୍ୟାଭ୍ୟାସକୁ ଧରି ଆମର ଜୀବଜଗତକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଶାକାହାରୀ, 2 ନମ୍ବରଟା ହେଲା ମାଂସାହାରୀ, ଏବଂ ଆଉ ଗୋଟିଏ ଗୋଷ୍ଠୀକୁ କୁହାଯାଏ ସର୍ବାହାରୀ। ଏବେ ତମେ ବୁଝିପାରୁଥିବ ଶାକାହାରୀ କାହାକୁ କୁହାଯାଏ। ଯେଉଁ ଜୀବମାନେ କେବଳ ସବୁଜ ଉଦ୍ଭିଦ ଉପରେ ନିର୍ଭର କରନ୍ତି ବା ସେମାନେ ବିଲକୁଲ ମାଛ, ମାଂସ, ଅଣ୍ଡା ଏହା ଖାଆନ୍ତି ନାହିଁ, ସବୁଜ ଉଦ୍ଭିଦ ଉପରେ ସମ୍ପୂର୍ଣ୍ଣ ରୂପରେ ନିର୍ଭର କରନ୍ତି, ସେମାନଙ୍କୁ ଶାକାହାରୀ କୁହାଯାଏ। ଏବଂ ଏହାର ଉଦାହରଣ କେଉଁମାନେ? ଏହାର ଉଦାହରଣ ହେଲେ ଗାଈ, ଛେଳି, ମେଣ୍ଢା, ଏ ସମସ୍ତେ ହେଲେ ଶାକାହାରୀ, କାରଣ ଏମାନେ ମାଛ, ମାଂସ, ଅଣ୍ଡା ବିଲକୁଲ ଖାଆନ୍ତି ନାହିଁ। ଏହାଛଡ଼ା ଆମର ବାଘ, ସିଂହ, ବିଲୁଆ ଏମାନଙ୍କୁ କ'ଣ କହିବା? ଏମାନେ ତ ଦିନ ରାତି କେବଳ ମାଂସ ଖାଇଲେ, ଏମାନେ ତ ସବୁଜ ଉଦ୍ଭିଦ ଖାଆନ୍ତି ନାହିଁ, ଏଇମାନଙ୍କୁ ମାଂସାହାରୀ ବୋଲିକିରି ଆମେ କହିବା। ଆଉ ଗୋଟିଏ ଗୋଷ୍ଠୀ ଅଛନ୍ତି ପିଲାମାନେ, ଯେଉଁମାନେ କି ଉଭୟ ସବୁଜ ଉଦ୍ଭିଦକୁ ବି ଖାଆନ୍ତି ଏବଂ ମାଛ ମାଂସକୁ ବି ଖାଆନ୍ତି, ଏମାନଙ୍କୁ ସର୍ବାହାରୀ ପ୍ରାଣୀ ବୋଲିକିରି କୁହାଯାଏ। ଏମାନଙ୍କର ଉଦାହରଣ କିଏ? 1 ନମ୍ବରରେ ଆସିବ ନିହାତି ମଣିଷ। ମଣିଷକୁ ଛାଡ଼ିଲେ ଆହୁରି ତୁମର ବିଲେଇ ଅଛି, କୁକୁର ଅଛନ୍ତି, ଯେଉଁମାନେ କି ମାଛ ମାଂସ ବି ଖାଆନ୍ତି, ପନିପରିବା ବି ଖାଆନ୍ତି, ଏମାନଙ୍କୁ ସବୁ ସର୍ବାହାରୀ ବୋଲି କୁହାଯାଏ। ଅତଏବ ଆମେ ବର୍ତ୍ତମାନ ସୁଦ୍ଧା ଆମେ ପ୍ରାଣୀମାନଙ୍କର ପୋଷଣର ପ୍ରକାରଭେଦ, ଖାଦ୍ୟର ପ୍ରକାରଭେଦ ତଥା ଆମର କେତେ ପ୍ରକାରର ପୋଷଣ ଅଛି ତା ଉପରେ ଆମେ ବିଶେଷ ଭାବରେ ଜାଣିଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋକ ଶ୍ଳେଷଣ ଉପରେ ଜାଣିବା। ବର୍ତ୍ତମାନ ତୁମକୁ କିଛି ପ୍ରଶ୍ନ ମୁଁ ଦେଇଛି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ଚେଷ୍ଟା କର। ଧନ୍ୟବାଦ।